ସ୍ୱାଗତ କରୁଛି ମୋର ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ମାର୍କେଟ ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ ଦିନରେ ବ୍ୟାଙ୍କ ସେୟାର ଭଲ ବୃଦ୍ଧି ପଞ୍ଜୀକରଣ କରିପାରିବେ। ସ୍ୱଳ୍ପ ସମୟ ମଧ୍ୟରେ ସେୟାର ମୂଲ୍ୟ 26ରୁ 30 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ତଥାପି ନୂତନ ବିଶେଷକମାନେ ମଧ୍ୟ ଷ୍ଟପ୍ କ୍ଷତି ବଜାୟ ରଖିବା ଉଚିତ। ଜୁଲାଇ ସେପ୍ଟେମ୍ବର 2023 ତ୍ରୟ ମାସରେ ବ୍ୟାଙ୍କ ନିଟ୍ ଲାଭ 225 କୋଟି ଟଙ୍କା ଥିଲା। ବ୍ୟାଙ୍କ ଏକ ବିବୃତିରେ କହିଛି ଯେ ଏହାର ନିଟ୍ ସୁଧ ପ୍ରାୟ 2.3% ବୃଦ୍ଧି ହୋଇ 1971 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ବ୍ୟାଙ୍କ ଅଣସୁଧ ଆୟ 12.1% ବୃଦ୍ଧି ହୋଇଛି, 1195 କୋଟି ପହଞ୍ଚିଛି। ବ୍ୟାଙ୍କ ରହିଛି ଚଳିତ ଆର୍ଥିକ ବର୍ଷ ତୃତୀୟ ତ୍ରୟ ମାସରେ ମୋଟ ନିଟ୍ ଆୟ 5% ବୃଦ୍ଧି ହୋଇ 3211 କୋଟି ଟଙ୍କା ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟ ମାସିକରେ ୟେସ୍ ବ୍ୟାଙ୍କ ନିଟ୍ ଲାଭ 231 କୋଟି ଟଙ୍କା ରହିଛି। ଶନିବାର ଦିନ ବ୍ୟାଙ୍କର ଏହି ସୂଚନା ଦେଇଛି। ଗତ ଆର୍ଥିକ ବର୍ଷର ସମାନ ତ୍ରୟ ମାସରେ ମୁମ୍ବାଇ ଘରୋଇ କ୍ଷେତ୍ର ବ୍ୟାଙ୍କ ନିଟ୍ ଲାଭ 52 କୋଟି ଟଙ୍କା ଥିଲା। ଏହିପରି ଗତ ବର୍ଷ ସମାନ ସମୟ ତୁଳନାରେ ବ୍ୟାଙ୍କର ଲାଭ